ମୋ ଗାଁ ମଠ ସାହି। ମୋ ଗାଁକୁ ଏଇଟା ହେଉଛି ଏଣ୍ଟ୍ରି ବାଟ। ଏଇଟା ଫାଷ୍ଟ ବାଟ। ଏପଟେ ହେଉଛି ଗୋବରୀ ନଦୀ। ଏଇଟା ହେଉଛି ଗୋବରୀ ନଦୀ। ଏଇଟା ହେଉଛି ଗୋବରୀ ନଦୀ। ଦେଖନ୍ତୁ ଏଠି ଆମର ଗୋଟେ ବଡ଼ ଗେଟ୍ ଅଛି। ଜୁମ୍ କରୁଛି। ଏଠି ସବୁବେଳେ ପାଇଁ ମାଛ ଧରା ହୁଏ ସବୁଦିନ। ଏଇଟା ହେଉଛି ଗୋବରୀ। ମୋ ଗାଁକୁ ଏଇଟା ବାଟ। ଏବେ ମୁଁ ଯିବା ଗାଁ ଭିତରକୁ। ଏବେ ପ୍ରବେଶ କରିବା ଗାଁ ଭିତରକୁ। ଚାଲ। ଗାଁ ଭିତରକୁ ପ୍ରବେଶ କରୁ କରୁ ଫାଷ୍ଟ ପଡ଼େ ଆମର ମା କୁତାମଚଣ୍ଡୀଙ୍କ ମନ୍ଦିର। ଦେଖନ୍ତୁ ଏ ହେଉଛି ମୋ ଗାଁର ଫାଷ୍ଟ ମନ୍ଦିର, କୁତାମଚଣ୍ଡୀଙ୍କ ମନ୍ଦିର। ପିଲାମାନେ କାର୍ତ୍ତିକ ମାସ ଯେହେତୁ ଚାଲିଛି ନା, ପିଲାମାନେ ଏଠି ବାଲୁଙ୍ଗା ଚଉରା କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଲୁଙ୍ଗା ଚଉରା ହେଇଛି। ସକାଳେ ହେଲେ ପୂଜାପୂଜି କରନ୍ତି। ଏଇଟା ହେଉଛି ମୋ ଗାଁର ଫାଷ୍ଟ ମନ୍ଦିର। ପଡ଼େ ଗାଁର ପ୍ରବେଶ କରୁ କରୁ ବାଁପଟେ ମନ୍ଦିର ପଡ଼େ, ମା କୁତାମଚଣ୍ଡୀଙ୍କ ମନ୍ଦିର ଦେଖି ଦେଇଥାନ୍ତି। ଇଏ ହେଲା ଆମ ବାବା ବେଲମଣଙ୍କ ପୀଠ। ଏଠି ବାଲୁଙ୍ଗା ଚଉରା ଦେଖ ଛୁଆ ମାନେ କରିଛନ୍ତି। ସେଇଟା ହେଉଛି ଆମର ଗାଁର ସବୁଠୁ ଫେମସ୍ ଜାଗା। କେତେ ବଡ଼ ଓସ୍ତ ଗଛ ଦେଖନ୍ତୁ, ଦେଖିଲ ନା? ବହୁ ପୁରୁଣା। କେବେକାର ଗୋଟେ କେତେ ବଡ଼ ଓସ୍ତ ଗଛ ଦେଖନ୍ତୁ। ବାବା ବେଲମଣ ପୀଠ। ଶିବ ମନ୍ଦିର ବନ୍ଦ ଅଛି ମନ୍ଦିର, ତଥାପି ଟିକେ ଖୋଲିକିରି ମୁଁ ଦେଖିବାକୁ ଅଛି। ବାବାଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ବାବା ବେଲମଣ। ଏପଟେ ହେଲେ ବଜରଙ୍ଗୀ ବାଲି ଠାକୁର। ଦେଖନ୍ତୁ ମହାବୀରଙ୍କ ମନ୍ଦିର। ଏପଟେ ବେଲମଣ ମନ୍ଦିର, ଏପଟେ ବାବା ବଜରଙ୍ଗୀ ବାଲିଙ୍କ ମନ୍ଦିର। ଜାଗାଟା ଟିକେ ଦେଖି ଦେଇଥାନ୍ତୁ। ଚାଲ। ଗାଁର ଶେଷ ମନ୍ଦିର, ଗ୍ରାମ ଦେବତୀ ମନ୍ଦିର ଦେଖନ୍ତୁ। ଖେଳ ପଡ଼ିଆ, ଗୋଟେ ଗୋଟେ ଭଲି ଖେଳ, ଗୋଟେ ଗୋଟେ କ୍ରିକେଟ ଖେଳ। ଦେଖୁଛ ସିଷ୍ଟମ ଗାଁର ଅଲଗା ପୁରା।